ଦ୍ୱାରକାରେ ରୁକ୍ମିଣୀ ଥରେ ଭୋଜନ ପରେ ଶ୍ରୀକୃଷ୍ଣଙ୍କୁ ଦୁଗ୍ଧ ଗ୍ଲାସଟିଏ ଦେଲେ। ଦୁଗ୍ଧ ପିଉ ପିଉ ହଠାତ୍ ଶ୍ରୀକୃଷ୍ଣଙ୍କ ମୁଖରୁ ବାହାରିଲା, "ହେ ରାଧେ!" ଏହା ଶୁଣି ରୁକ୍ମିଣୀ ପଚାରିଲେ, "ଆପଣ କାହାକୁ ଏମିତି ମନେ ପକାଉଛନ୍ତି?" ଉତ୍ତରରେ ଶ୍ରୀକୃଷ୍ଣ କହିଲେ, "ମୁଁ ରାଧାଙ୍କୁ ମନେ ପକାଉଥିଲି।" ମାଧବ ହଠାତ୍ ଏମିତି ରାଧାଙ୍କୁ ସବୁବେଳେ ମନେ ପକାଉଛନ୍ତି। ସିଏ ବି ଚାହିଁଲେ ରାଧାଙ୍କର ସେ ଦିବ୍ୟ ରୂପକୁ ଦେଖିବା ପାଇଁ। ତ ଯେତେବେଳେ ସିଏ ରାଧାଙ୍କୁ ଦେଖିବା ପାଇଁ ତାଙ୍କର ରାଜ ଦରବାରକୁ ଯାଇଥାନ୍ତି, ସେଠାରେ ସେ ପ୍ରଥମେ ଏକ ଅତ୍ୟନ୍ତ ସୁନ୍ଦର ମହିଳାକୁ ଦେଖି ତାଙ୍କୁ ପ୍ରଣାମ ଜଣାଇଲେ କି ମୁଁ ତ ରାଧାଙ୍କ ଦାସୀ। ରାଧାଙ୍କୁ ଦେଖିବା ପାଇଁ ଆପଣଙ୍କୁ ନିହାତି ସାତଟି ଦ୍ୱାର ପାରି ହୋଇ ଯିବା ପାଇଁ ପଡ଼ିବ। ତ ସେତେବେଳେ ରୁକ୍ମଣୀ ସାତ ଦ୍ୱାର ପାରି ହୋଇ ଯେତେବେଳେ ଭିତରକୁ ଯାଇ ଦେଖନ୍ତି, ରାଜବଂଶ ଭିତରେ ରାଧାରାଣୀ ଠିଆ ହୋଇଥାନ୍ତି ଝରକା ଆଡ଼କୁ ମୁହଁ କରି। ତାଙ୍କର ସୌନ୍ଦର୍ଯ୍ୟ ଆଉ ଆଭାର ଆଲୋକରେ କକ୍ଷଟି ଅତ୍ୟନ୍ତ ରମଣୀୟ ଲାଗୁଥିଲା। ସେ ଦେଖିବାକୁ ପାଇଲେ, ରାଧିକାଙ୍କ ହାତରେ ଛାଲି ପଡ଼ିଯାଇଛି। ସେ ରାଧିକାଙ୍କୁ ପଚାରିଲେ, "ଆପଣଙ୍କର କ'ଣ ହେଇଛି, ଏମିତି ଛାଲି ପଡ଼ିଯାଇଛି?" ତ ରାଧିକା କହିଥିଲେ କି ଆପଣ ଯେଉଁ ଶ୍ରୀକୃଷ୍ଣଙ୍କୁ ଗରମ ଦୁଧ ପିଆଇଥିଲେ, ଯେଉଁ କଷ୍ଟ ହେଇଥିଲା, ବେଦନା ହେଇଥିଲା, ତାର ପ୍ରଭାବରେ ମୋ ହାତରେ ଛାଲି ପଡ଼ିଯାଇଛି। ଏହା ଶୁଣିବା କ୍ଷଣି ଧାର ଧାର ଅଶ୍ରୁ ବାହାରିବାକୁ ଲାଗିଲା ରୁକ୍ମିଣୀଙ୍କ ଆଖିରୁ। କହିଲେ, "ଧନ୍ୟ ରାଧିକା, ଧନ୍ୟ ତମର ପ୍ରେମ, ଧନ୍ୟ ମୋର କୃଷ୍ଣଙ୍କ ପ୍ରତି ଭକ୍ତି।" ଏହା କହି ସେ ସେଠୁ ବିଦାୟ ନେଇଥିଲେ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ସୁନ୍ଦର କାହାଣୀଟି ଶୁଣିଥିବାରୁ। ଯଦି ଭଲ ଲାଗିଥାଏ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ମୋଟିଭେଟ୍ କରିବେ, ତାକି ମୁଁ ଆହୁରି ନୂଆ ନୂଆ କାହାଣୀ ଏମିତି ଆଣିପାରିବି।